ପଡ଼ିଲା ଶିକ୍ଷା ବ୍ୟବସ୍ଥାର କରୁଣ ଚିତ୍ର। ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟତ୍ରୀ ଅଭାବ ଦାବିରେ ରାଜରାସ୍ତା ବନ୍ଦ। ଆନ୍ଦୋଳନରେ ବସିଛନ୍ତି ଛାତ୍ରଛାତ୍ରୀ। ସ୍କୁଲ ଅଛି, ଛାତ୍ରଛାତ୍ରୀ ବି ଅଛନ୍ତି, କିନ୍ତୁ ପାଠ ପଢ଼ାଇବା ପାଇଁ ନାହାନ୍ତି ଶିକ୍ଷକ। ଖୋଦ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଏମିତି କିଛି ଦୃଶ୍ୟ। ଆମେ କୌଣସି ଉପାନ୍ତ ଇଲାକାର କଥା କହୁନୁ, ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱର ବମିଖାଲ ଅଞ୍ଚଳରେ। ଆଜି ସକାଳ ପ୍ରାୟ 9 ସମୟରେ ଦେବରାଜ ବିଦ୍ୟାଳୟରେ ଦେଖିବାକୁ ମିଳିଥିଲା ଏମିତି କିଛି ଦୃଶ୍ୟ। ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକମାନେ ଶିକ୍ଷକ ପଦବୀ ପୂରଣ ଦାବିରେ ରାସ୍ତାରୋକ କରିଥିଲେ। ଆଜି ଆମ ଛୁଆଙ୍କର ସ୍କୁଲରେ ଦିଦି ନାହାନ୍ତି ବୋଲି ଆମେ ଛୁଆଙ୍କୁ ଭାରି ହଇରାଣ ହେଲୁ। 9 ଠିଆ ହେଲୁ, ଏତେବେଳେ ଯାଇ କିଛି ବି ମାନେ ଡିସିସନ୍ ହେବାକୁ ନାହିଁ। ଛୁଆ ବର୍ଷା କାଦୁଆରେ ସବୁ ଓଦା ମଧା ହେଇକି ଛୁଆ ଖାଇବା ପିଇବାକୁ ଦୌଡ଼ୁଛନ୍ତି। ତାପରେ ପାଠ ପଢ଼ିବାକୁ ନହେଲେ ଆମେ ପାଠ ପଢ଼ିବାକୁ ଛାଡ଼ୁଛୁ। କାହାର କିଏ କେଉଁ ଛୁଆ ରୋଡ଼କୁ ପଳାଉଛି, ତାପରେ ନିହାତି ନାହାନ୍ତି ଟିକିଏ ଜଗିବା ପାଇଁ। ବର୍ଷା ଫର୍ଷା ହେଲା ଟିକିଏ ଟିକିଏ ଅସୁବିଧା ହେଉଛି, ପିଲାଙ୍କର କ୍ଲାସ୍ରେ ପାଠ ପଢ଼ିବା ପାଇଁ ଟିଚର୍ ନାହାନ୍ତି। ଆମର ଖାଲି ଆନ୍ଦୋଳନ ଯେ ପିଲାଙ୍କୁ ମାନେ କ୍ଲାସ୍କୁ ଟିଚର୍ ଦିଅନ୍ତୁ, ପିଲାମାନେ ପାଠ ପଢ଼ିକି ଆଉ ଟିକିଏ ଉନ୍ନତି କରିବେ। ପିଲାଙ୍କର ଅସୁବିଧା ଏଇଆ ହେଉଛି ଯେ ସେ ବର୍ଷା ଫର୍ଷାରେ ଓଦା ହେଉଛନ୍ତି, ତାଙ୍କୁ ଜଗିବା ପାଇଁ କେହି ଏଠି ନାହାନ୍ତି। ଆଉ ସେଇଥିପାଇଁ ଦିଦିମାନେ ନାହାନ୍ତି ସକାଶେ ଏଇ ପାଠପଢ଼ା ପ୍ରତି ଅସୁବିଧା ହେଉଛି, ଆମକୁ ଟିଚର୍ ଦରକାର। ସ୍କୁଲରେ 500 ଉର୍ଦ୍ଧ୍ୱ ପିଲା ପାଠ ପଢ଼ୁଥିବା ବେଳେ ମାତ୍ର 4 ଶିକ୍ଷକ ଶିକ୍ଷୟତ୍ରୀ ଅଛନ୍ତି, ଯାହାଫଳରେ ପିଲାଙ୍କ ପାଇଁ ପାଠପଢ଼ା ବାଧାପ୍ରାପ୍ତ ହେଉଥିବା ଅଭିଯୋଗ ହୋଇଛି। ବାରମ୍ବାର ଶିକ୍ଷା ବିଭାଗର ଅଧିକାରୀମାନଙ୍କୁ ଜଣାଇବା ପରେ ବି କିଛି ପଦକ୍ଷେପ ନ ନେବାରୁ ଆଜି ସ୍କୁଲରେ ତାଲା ପକାଇ ଦେଇଥିଲେ ଅଭିଭାବକ। ଅନ୍ୟପଟେ ବିଦ୍ୟାଳୟ ପ୍ରଧାନ ଶିକ୍ଷୟତ୍ରୀ ଏ ସମ୍ପର୍କରେ ଉପର ଅଧିକାରୀଙ୍କୁ ଚିଠି ଲେଖିଥିବା ପ୍ରତିକ୍ରିୟା ରଖିଛନ୍ତି। ମ୍ୟାଡ଼ାମ ସ୍କୁଲରେ ନାହାନ୍ତି, ଘର ନାହିଁ, ଫ୍ୟାନ୍ ନାହିଁ, ସବୁ ପ୍ରକାର ଅସୁବିଧା। ଖାଦ୍ୟ କଥା ସେମିତି କହିହେବ କାହିଁ, ଖାଦ୍ୟଟା କାହିଁକି ଆମେ କହିବୁ, ଆମର ପାଠ ପଢ଼ାଟା ଦରକାର। ଗୋଟେ ଭାତ ଡାଲମା ସବୁବେଳେ ଦେଉଛନ୍ତି, ପିଲା ଖାଉନାହାନ୍ତି, ଫୋପାଡ଼ି ଦେଇ ଯାଉଛନ୍ତି। ଗୋଟେ ଥାଳିକି ଆଜି ଖାଇଛୁ ସ୍କୁଲ ନା ଥାଳି ନାହିଁ। ତାଙ୍କ ପାଇଁ ଟିଚର୍ର ଅଭାବ ଥିଲା, ବିଓ ମ୍ୟାଡ଼ାମ ଦେଖିକି ଯାଇଥିଲେ, ଆମକୁ ବି ଏବେ 2 ଦେଇଛନ୍ତି, ଦେଲେ ଆଜି ଗୋଟେ ବି ପଠାଇଛନ୍ତି, ଆଉ ଗୋଟେ ତା ମେ ମାସରେ ଗୋଟେ ଦେଇଥିଲେ ପିଲାମାନଙ୍କ ପାଇଁ। କିନ୍ତୁ ପିଲାମାନେ କହୁଛନ୍ତି ଆମେ ବହୁତ ପିଲା ଆମେ ପଢ଼ିପାରୁନୁ, କ୍ଲାସରୁମ୍ର ବି ଅଭାବ ଅଛି, ତେଣୁ କ୍ଲାସରୁମ୍ ପାଇଁ ବି ଆମ ପାଇଁ ସାଙ୍କ୍ସନ୍ କରିଛନ୍ତି। ବର୍ତ୍ତମାନ ତ କ୍ଲାସରୁମ୍ ସାଙ୍ଗେ ହେଇପାରିବ, 5 କ୍ଲାସରୁମ୍ ପାଇଁ ଦେଇଛନ୍ତି, ହେଇପାରିବ। କିନ୍ତୁ ସେମାନେ କହୁଛନ୍ତି ଆମ ପିଲା ବାଡ଼ିଆ ପିଠା ହେଉଛନ୍ତି, କେମିତି କ'ଣ କରିବ, ଆମେ ସେଇଥିପାଇଁ ଇଏ କରୁଛୁ। ଗୋଟିଏ ପଟେ ରାଜ୍ୟ ସରକାର ଶିକ୍ଷାର ବିକାଶ ପାଇଁ ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ବାସ୍ତବରେ ରାଜଧାନୀର ଚିତ୍ର ବୟାନ କରୁଛି ରାଜ୍ୟରେ କେତେ ବିକାଶ ହୋଇଛି ଶିକ୍ଷାର ଭିତ୍ତିଭୂମିରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସଞ୍ଜୀବ ମହାନ୍ତିଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।